ଛତୁ ଫୁଟିଲା ଭଳି ଗଢ଼ି ଉଠୁଛି ବେଆଇନ ଇଟାଭାଟି। ସରକାରୀ ନୀତି ନିୟମକୁ ବେଖାତିର ସବୁ ଦେଖି ଆଖି ବୁଝି ବସିଛି ପ୍ରଶାସନ। ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ଛତୁ ଫୁଟିଲା ଭଳି ଗଢ଼ି ଉଠୁଛି ବେଆଇନ ଇଟାଭାଟି। ସରକାରୀ ନୀତି ନିୟମକୁ ଖାତିର ନକରି କିଛି ମୁନାଫାଖୋର ବ୍ୟବସାୟୀ ରାତାରାତି ଗଢ଼ି ପକାଉଛନ୍ତି ଇଟା କାରଖାନା। ଏନେଇ ପରିବେଶ ପ୍ରଦୂଷଣ ମୃତ୍ତିକା କ୍ଷୟ ହେବା ସହ ସରକାର ବହୁ ରାଜସ୍ୱ ମଧ୍ୟ ହରାଉଛନ୍ତି। ସହରର ଫୁଲାଡ଼ି, ଦହପଡ଼ା, ନହରପାଟଣା, କଣ୍ଟାବଣିଆ ଓ ରେମୁଣାର ବିଭିନ୍ନ ଅଞ୍ଚଳ ସହ ଜିଲ୍ଲାର ସବୁଆଡ଼େ ଏହି ସବୁ ଇଟାଭାଟି ଅହରହ ଚାଲୁଛି। ପ୍ରଶାସନ ଓ ଲୋକ ଦେଖାଣିଆ ଚଢ଼ାଉ କରି ନାମକୁ ମାତ୍ର ଜୋରିମାନା ଆଦାୟ କରି ତାର କାର୍ଯ୍ୟ ସାରିଦେଉଛି, ଯାହାର ଫାଇଦା ଉଠାଇଛନ୍ତି ଇଟାଭାଟି ମାଲିକ। ହଜାର ଅଧିକ ବେଆଇନ ଇଟାଭାଟି ସବୁ ନାଲି ଇଟା ଯେ ସରକାର ବେନ୍ କରିଥିଲେ ମଧ୍ୟ ବର୍ତ୍ତମାନ ଛତୁ ଫୁଟିଲା ଭଳି ପ୍ରତ୍ୟେକ ଏରିଆରେ ସବୁ ସବୁ ଇଟାଭାଟି ବେଆଇନ ଇଟାଭାଟି ଗଢ଼ି ତୋଳୁଛି ଏବଂ ଏହା ପ୍ରତି ଜିଲ୍ଲାପାଳ ବାଲେଶ୍ୱର ଜିଲ୍ଲାପାଳଙ୍କର ନଜର ନାହିଁ। ଜାଣିଶୁଣି ସେ କରୁଛନ୍ତି, ତହସିଲଦାରକୁ କହିଲେ ମଧ୍ୟ ସେ ଶୁଣୁନାହାନ୍ତି, କାହାରି ନଜର ନାହିଁ, ପ୍ରଶାସନର ନଜର ନାହିଁ। ଏବେ ସରକାର ଏହାକୁ କର୍ଣ୍ଣପାତ ନ କରନ୍ତି ତାହେଲେ ଭୟଙ୍କର ଆନ୍ଦୋଳନର ଚେତାବନୀ ଆମେ ମଧ୍ୟ ଦେଉଛୁ। ନଦୀର ଅତଡ଼ା ଖସୁଛି, ନ୍ୟାସନାଲ ରେକର୍ଡ଼ ତାଡ଼ି ଦେଉଛି, ନ୍ୟାସନାଲ ରେକର୍ଡ଼ ଧୂଳି, ଯେଉଁ ନ୍ୟାସନାଲ ଆପଣ ରେମଣା ଗୁଲେଇଠୁ ଆପଣ ଯାଉଁ ରାୟପଦା ପର୍ଯ୍ୟନ୍ତ ଯେ ଧୂଳି ଯଦି ଚାହିଁବେ ଆଣ୍ଠିଏ ଜଙ୍ଗେ ମୋଟର ରାସ୍ତା ଉପରେ ପଡ଼ିଛି, ମୋଟରସାଇକେଲ ବି ପଡ଼ୁଛନ୍ତି, ଲୋକ ସାଇକେଲିଆ ପଡ଼ୁଛନ୍ତି, ଏଇସବୁ ରହୁଛି, କିନ୍ତୁ ସେଇଟା ପ୍ରଶାସନ କିଛି ଜାଣୁ ବୁଝୁନାହିଁ। ବେନିୟମ ଭାବର ଇଟାଭାଟି ହଉ, ବେନିୟମ ଭାବର ବାଲି ଖାଦାନ ହଉ, ସେ ବାଲି ଖାଦାନ ବେନିୟମ ଭାବର ବେଶୀ ନେଇ ବାଲି ବାହାରିଲା ବେଳକୁ ଇଟା ନେଇକି ପଡ଼ୁଛନ୍ତି, ବାଲି ନ ବାହାରିଲେ ଇଟା ପଡ଼ି ପାରିବା ନାହିଁ, ସେ ବାଲି ଖାଦାନ ଯଦି ସରକାର ତା ନିଲମ କରା। ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଚାଲିଛି ବେଆଇନ ଇଟାପଡ଼ା। ଦେଖନ୍ତୁ, ଏ ହେଉଛି ସମ୍ପୂର୍ଣ୍ଣ ଇଟା ଭାଟିର ଦୃଶ୍ୟ। ଏଠାରେ କୋଇଲା ଦ୍ୱାରା ଭାଟିରେ ଇଟା ସଜାଯାଇ ପୋଡ଼ାଯାଉଛି ଇଟା। ଆଉ ଏଠାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ କିଭଳି ବିନା ସୁରକ୍ଷାରେ ଲଗାଯାଉଛି କାର୍ଯ୍ୟରେ। ଭାଟି ତଳେ ନିଆଁ, ଏ ଭାଟି ଉପରେ ଏତେ ଉତ୍ତପ୍ତ ଯେ ଶ୍ରମିକମାନେ ଏଠାରେ ସେମାନଙ୍କର ଖାଦ୍ୟ ପ୍ରସ୍ତୁତ ମଧ୍ୟ କରନ୍ତି। ଆଉ ଏହି ନିଆଁ ଉପରେ ଶ୍ରମିକମାନଙ୍କୁ ଲଗାଯାଉଛି କାର୍ଯ୍ୟରେ। ଏହିଭଳି ଶହ ଶହ ଅନାବାଦୀ ଓ ଗୋଚର ଜମିକୁ ମାଡ଼ି ବସି ଅସାଧୁ ବ୍ୟବସାୟୀମାନେ ଚଳାଇଛନ୍ତି ସେମାନଙ୍କର ସାମ୍ରାଜ୍ୟ। କୌଣସି ସରକାରୀ ନିୟମକୁ ଏମାନଙ୍କର ଖାତିର ନାହିଁ ଓ କାହାକୁ ଭୟ ମଧ୍ୟ ନାହିଁ। ଏଇଟା ବ୍ୟାନ୍ ହେଇଛି, ତେଣୁ ଯାହା ହଉ ଆମେ ଆଶା କରୁଛୁ ସରକାର ସେ ପାଇଁ ଦୃଷ୍ଟି ଦେବେ ଏବଂ ବ୍ୟବସାୟଟା ବନ୍ଦ ହଉ ଆମେ ଚାହୁଁନୁ, ଲୋକ ରୋଜଗାର କରନ୍ତୁ ଆମର ବିରୋଧ ନାହିଁ, କିନ୍ତୁ ଯେଉଁ ଢଙ୍ଗରେ କାମ କରିବା କଥା ସେଟା କରୁନାହାନ୍ତି, ତେଣୁ ସେ ପାଇଁ ମୁଁ ଭାବୁଛି ସରକାର ୟା ଉପରେ ଦୃଢ଼ ନିଷ୍ପତ୍ତି ନେବା ଦରକାର ଏବଂ ତୁରନ୍ତ ଏହା ବନ୍ଦ କରିବା ଦରକାର। ବାଲେଶ୍ୱର ଜିଲ୍ଲାରେ ଇଟା ମାଫିଆ ମାନେ ପ୍ରଶାସନର ଛାତି ଉପରେ ଦୈନିକ ଗଢ଼ି ପକାଉଛନ୍ତି ନୂଆ ନୂଆ ଇଟାଭାଟି, ଏ କଥା ପ୍ରଶାସନକୁ ଅଛପା ନାହିଁ। ହେଲେ ପ୍ରଶାସନ ଏବଂ ମାଫିଆଙ୍କ ମଧୁର ଚନ୍ଦ୍ରିକାରେ ଚାଲିଛି ବେଆଇନ କାରବାର। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ବୁଦ୍ଧିଜୀବୀମାନେ ଅବଗତ କରାଇଛନ୍ତି, ହେଲେ ପ୍ରଶାସନ କୌଣସି ପ୍ରକାର କର୍ଣ୍ଣପାତ କରିନାହିଁ ବା କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯେଉଁଥିପାଇଁ ବାଲେଶ୍ୱର ଦିନେ ତତଲାଗଡ଼ରେ ପରିଣତ ହେବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ଯଦି ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତେବେ ଏହାକୁ ନେଇ ଏକ ବଡ଼ ଜନ ଆନ୍ଦୋଳନ ଯେ ନ ହେବ ତାହାକୁ କିଏ କହିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ ନ୍ୟୁଜ।